ନମସ୍କାର। ପ୍ରିୟ ଓଡ଼ିଶା ଡ୍ରାଇଭର ମହାସଂଘର ସବୁ ଡ୍ରାଇଭର ଭାଇମାନଙ୍କୁ ମୋର ପ୍ରଣାମ। ଭାଇମାନେ, ଆଜି ମୁଁ ଏଇ ଛୋଟ ଭିଡ଼ିଓ ମାଧ୍ୟମରେ କିଛି ଜଣାଇବାକୁ ଯାଉଛି। ଏ ସମାଜ ଆଜି ଆମକୁ ଏତେ ଅଲୋଡ଼ା କାହିଁକି ଭାବୁଛି? ଏ ସମାଜ ଆମ ପ୍ରତି ଅଲୋଡ଼ା ନା ଆମେ ସମାଜର ଅଲୋଡ଼ା? ସମସ୍ତେ ଜାଣିଛନ୍ତି ଯେ ଆମେ ସମସ୍ତଙ୍କ ପାଇଁ କେତେ ଲୋଡ଼ା, କେତେ ଅଲୋଡ଼ା। ଲକଡାଉନ୍ ବଢ଼ି ଚାଲିଲା। ଆଜି ଦୀର୍ଘ ଦେଢ଼ ବର୍ଷରୁ 2 ବର୍ଷ ହୋଇ ଆସିଲାଣି, କିନ୍ତୁ ଲକଡାଉନରେ ସମସ୍ତଙ୍କ ପାଖରେ ସବୁ ସରଞ୍ଜାମ ପହଞ୍ଚୁଛି। କାହା ମାଧ୍ୟମରେ? ଡ୍ରାଇଭରଙ୍କ ମାଧ୍ୟମରେ। ତଥାପି ସମାଜ ଆମ ପ୍ରତି ଘୃଣା ଭାବନା ଆସିଛି। ତଥାପି ଆମେମାନେ ଭାଙ୍ଗି ଯାଇନୁ। ସରକାର ଆମକୁ କରୋନା ଯୋଦ୍ଧାର ଉପାଧି ନଦେଲେ ନାହିଁ, ତଥାପି ଆମେ ଭାଙ୍ଗି ଯାଇନୁ। କିନ୍ତୁ ଆମେ ଯେତେବେଳେ ଆମ ନିଜ ହକ୍ ପାଇଁ, ଆମ ରାସ୍ତାରେ ଆମେ ନିଜେ ସୁରକ୍ଷାରେ ଚାଲିବା ପାଇଁ ଚେଷ୍ଟା କରୁଛୁ କିମ୍ବା ଗୋଟେ ଅନୁଷ୍ଠାନ ଗଢ଼ିଛୁ, ଡ୍ରାଇଭର ମହାସଂଘ, ତାହେଲେ ସେମାନଙ୍କର ଈର୍ଷା କାହିଁକି, କ'ଣ ପାଇଁ? ଆମେ ତ ତାଙ୍କୁ କୌଣସି ଦାବି ମାଗୁନୁ। ଯାହା ବି ଦାବି ରଖିଛୁ, ସେମାନେ ତ ପୂରଣ କରିନାହାନ୍ତି, କରିନାହାନ୍ତି, କରିବା ପାଇଁ ଚାହୁଁନାହାନ୍ତି ମଧ୍ୟ। ଚାହୁଁନାହାନ୍ତି ତ ଚାହୁଁନାହାନ୍ତି, ବରଂ ଆମର ଅନୁଷ୍ଠାନ କିଭଳି ଭାଙ୍ଗିବ ସେମାନଙ୍କର ଚିନ୍ତାଧାରା ରହୁଛି। କ'ଣ ପାଇଁ? ଯେକୌଣସି ସମସ୍ୟା ହେଉଛି ଏ ସମାଜରେ, ଯେକୌଣସି ଜିନିଷ, ଯେକୌଣସି ଅନୁଷ୍ଠାନ ତାଙ୍କର ହକ୍ ଆଦାୟ କରୁଛନ୍ତି, ପ୍ରଥମେ ଆଗ ଗାଡ଼ି ବନ୍ଦ, ଗାଡ଼ି ବନ୍ଦ, ଷ୍ଟ୍ରାଇକ୍। କ'ଣ ପାଇଁ? ଯଦି ଷ୍ଟ୍ରାଇକ୍ କରିବାର ଅଛି, ମାଲିକମାନଙ୍କ ସାଙ୍ଗରେ ଯୋଗାଯୋଗ କରିକି ଷ୍ଟ୍ରାଇକ୍ କରିଦିଅନ୍ତୁ। ଏ ଡ୍ରାଇଭରମାନଙ୍କୁ କାହିଁକି ରାସ୍ତାରେ ଛିଡ଼ା କରୁଛନ୍ତି? ଡ୍ରାଇଭରମାନଙ୍କୁ ଯଦି ଛିଡ଼ା କରୁଛନ୍ତି, ଡ୍ରାଇଭରମାନେ ବି ଛିଡ଼ା ହେବାକୁ ବାଧ୍ୟ ହେଉଛନ୍ତି। ଯଦି ବା ବାଧ୍ୟ ହୋଇକି ଛିଡ଼ା ହେଉଛନ୍ତି, ତଥାପି ତାଙ୍କ ପାଇଁ ଖାଇବାର ନାହିଁ, ତାଙ୍କ ପାଇଁ ପାଣି ନାହିଁ, ତାଙ୍କ ପାଇଁ କୌଣସି ସୁବିଧା ନାହିଁ। ରାସ୍ତାରେ ସେମିତି ମନ ଇଚ୍ଛା ଗୋରୁ ଗାଈ ଭଳିଆ ଠିଆ କରିଦେଉଛନ୍ତି। କାହିଁକି? ଡ୍ରାଇଭରମାନଙ୍କ ପାଇଁ କ'ଣ ତୁମେମାନେ କିଛି ଅର୍ଥରାଶି, ସମସ୍ତେ କିଭଳି ଭଲରେ ଚଳିବେ ସେ ପାଇଁ କିଛି ସରକାରଙ୍କ ପାଖରେ କେହି ଦାବି ଆପତ୍ତି କରିଛ କି? କାହିଁକି ଡ୍ରାଇଭର, କାହିଁକି ଏତେ ଡ୍ରାଇଭରଙ୍କୁ କାହିଁକି ଏତେ ହୀନ? କିନ୍ତୁ ଡ୍ରାଇଭର ଆଜି ମହାସଂଘ ଦ୍ୱାରା ବହୁତ କିଛି ପାଇସାରିଛି। ଆଉ ତାହା ଡ୍ରାଇଭର ମହାସଂଘ ଆଜି ଆମର ସଫଳ ହୋଇଛି କିଛି ମାତ୍ରାରେ। ତାହା କେବଳ ଶ୍ରେୟ ଯିବ ଆମର ପ୍ରିୟ ଅଜୁ ଭାଇ, ସୁମନ ଭାଇ, ଚୈତନ୍ୟ ଭାଇ, ଏମିତି ଆଗ ଧାଡ଼ିରେ ରହିଥିବା ଭାଇ। ଆମ ଡ୍ରାଇଭର ସମାଜ କିଭଳି ଏ ସମାଜରେ ପ୍ରତିଷ୍ଠିତ, ଭଲ ଭାବରେ ସମ୍ମାନ ପାଉ ଯେଉଁମାନେ ଭାବୁଛନ୍ତି, ସେ ଆଗ ଧାଡ଼ିର ଭାଇମାନଙ୍କ ପାଇଁ ଏ ଶ୍ରେୟ ଯିବ। ତଥାପି ଦିନ ଥିଲା, ଡ୍ରାଇଭର ଭାଇମାନେ ଚିହ୍ନି ମଧ୍ୟ ନଚିହ୍ନିଲା ବ୍ୟବହାର କରୁଥିଲେ। କୌଣସି ଜାଗାରେ କିଏ କ'ଣ ନା କ'ଣ ଅସୁବିଧା ସୁବିଧାର ସମ୍ମୁଖୀନ ହେଉଥିଲା ତ କେହି ପାଖରେ ଠିଆ ହେବାକୁ ନଥିଲେ। କିନ୍ତୁ ଆଜି ସମସ୍ତେ ଏକ ହେଇଛନ୍ତି। ଏକତାର ବଳ ତାହା ନାରା ଦେଇଛନ୍ତି। ଆଉ ସମସ୍ତେ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛନ୍ତି ଯେ ଆମେ ଆମ ନିଜକୁ ସୁରକ୍ଷା ଦେବୁ। ଧନ୍ୟବାଦ ଭାଇ, ଏତିକି କହୁଛି।